바로 ଟିକିଆକୁ ରାଜା ବାଣବସରେ ରଙ୍ଗୀନ ଦିଶୁଥିଲା। ଦିଜାକେ ଭରତୀର ନାଚ ଦେଖି ମୋତେ ଗୋଟେ ଦିନ ନାଚ ଭଳି ଫିଲ୍ ଉଠିଲା। ସତେ ବାବୁ ନାରୀ ମାନବ ଜାତ ସହିତ ମୋ ଜାତକ ମିଶିଥିଲା। ଇନଭାଇଟେସନ କାର୍ଡରେ ସ୍ପନ୍ଦନ ବର୍ଷ ନାରୀ ଲେଖା ହେଇଥିଲା। ପ୍ରଥମ ଦେଖା ନାରୀମାନଙ୍କୁ ପସନ୍ଦ କରି ସାତ ଜନ୍ମ ସାଥୀ କରି ବୋଲି ସ୍ଥିର କରିଥିଲି। ହେଲେ ବେଦୀରେ ହାତ ଧରି ପଢ଼ିବା କରୁ ସେ ଆଉ ହାତ ଧରି ଜାଣିଥିବେ ଏକଥା ମୁଁ ଚିନ୍ତା କରିପାରୁନି। ତମପୁରୀ ଆମେ ଏ କଥାକୁ ବିଶ୍ୱାସ କରିପାରୁନୁ। ଯାହା ତମେ ଏତେ ଭରସା କରିଥିଲ, ଏତେ ବିଶ୍ୱାସ କରିଥିଲ, ତାରି ପାଇଁ ସେ ଆମକୁ ମୂଳ ଯିବାକୁ ପଡ଼ିବ ଏ କଥା ତ ଆମେ ଜାଣିନଥିଲୁ। ଆଉ ଶିଖା ମନ କିଛି ଶେଷ ଇଚ୍ଛା ନାରୀମାନଙ୍କୁ ଆପଣ ଏତେ ଅଭିଶାପ ଦିଅନ୍ତୁ। ଆପଣ ମୋତେ ପସନ୍ଦ କରି ଲାଇକ୍ କରିବାକୁ ମନ କରିବେ। ମୁଁ ବି ନାରୀମାନଙ୍କୁ ପସନ୍ଦ କରି ହଁ କରୁଛି। ହେଲେ କେହି ଜାଣିବାକୁ ଚାହିଁଥିଲେ ନାରୀମାନଙ୍କର ଇଚ୍ଛା କ'ଣ? ଆପଣ ଯେଉଁ ମୋତେ ମ୍ୟାରେଜ କରିଥିଲେ ସେ ଡକ୍ଟର ସ୍ପନ୍ଦନ ଦାସ ସ୍ତ୍ରୀର ପରିଚୟ ବତିକା ଦାସ। ହେଲେ ତା ହୃଦୟ ମନ୍ଦିରରେ ସେ ପ୍ରେମିକର ସବୁଦିନ ପାଇଁ ପୂଜା ପାଇଥିଲା।